প্রিয় আত্মন, ସପ୍ରେମ ଜୟଜୀବ। ଆଜି ସଦଗୁରୁ ବଚନାମୃତ ବିଷୟରେ କିଛି ଆଲୋଚନା କରିବା। ଆପଣମାନେ ଜାଣନ୍ତି ଏ ସାରା ସଂସାରରେ ରାସ୍ତା ଦୁଇଟି, ଗୋଟିଏ ଯୋଗ ମାର୍ଗ ଓ ଅନ୍ୟଟି ଭୋଗ ମାର୍ଗ। ଗୋଟିଏ ଜଡ଼ ମାର୍ଗ ଓ ଅନ୍ୟଟି ଚେତନ ମାର୍ଗ। ଗୋଟିଏ ସ୍ଥୂଳ ମାର୍ଗ ଓ ଅନ୍ୟଟି ସୂକ୍ଷ୍ମ ମାର୍ଗ। ଗୋଟିଏ ପ୍ରବୃତ୍ତି ମାର୍ଗ ଓ ଗୋଟିଏ ନିବୃତ୍ତି ମାର୍ଗ। ଗୋଟିଏ ବିନାଶ ମାର୍ଗ ଓ ଅନ୍ୟଟି ଅବିନାଶ ମାର୍ଗ। ତେଣୁ ଭିତରେ ଯୋଗ, ବାହାରେ ଭୋଗ। ସ୍ୱରୂପସ୍ଥ ଆତ୍ମସ୍ଥ ଯୋଗସ୍ଥ ହେବା ହିଁ ଯୋଗ। ଭୋଗସ୍ଥ ପରସ୍ଥ ଈଶ୍ୱରସ୍ଥ ଯୋଗ ନୁହେଁ। ମନୁଷ୍ୟ ସୁସ୍ଥ ହେବା ପାଇଁ ନିଜର ଜୀବ, ଆତ୍ମା, ବ୍ରହ୍ମ ଅର୍ଥାତ୍ ଅହମ୍ ବା ସ୍ୱର ଅଧୀନ ହେବା ଉଚିତ। ସପ୍ରେମ ଜୟଜୀବ।